পথ পরিশান্ত করি শান্তি আজি 7 সমুদ্র 13 নই পার হই বেশ বেশ বাবা বলরাম প্রসাদ মঠ ছাড়ি পুরুণা পানি মঠরে পৌঁছিଛନ୍ତି আহা হা হা হারে ভালো মন্দ নাহি জ্যেষ্ঠা না যেমন্ত মিলই সাধু যে মলয় পবন কাষ্টকু করন্তি এ জীব সাধু সংঘ বিনু লভিন পারে মরতন তেଣୁ କରି ବାବାରେ বাবা ପୀଡ଼ା ପରା ସଲାଖ ନିମନ୍ତେ নিমকে କିଛି କିଛି ଢଗ ଢମାଇ ହବ হব ଆରେ ବାବା ଫୁଟି ଫୁଟିଲା ଫୁଟ ବାସ ଦେଲା ফুটি ফুটিলা ফুটি বাস দেলা ଚିପା ଚୁପି ବେଳ ହେଲା আরে চিপা চুপি বেড় হেলা রে বাবা বাবা তুমি মারে খিয়া বোধ করছ ନାହିଁ ବାବା ନାହିଁ পুরোনো পানিরে ঠকি দেবে জানি ଏହା ଅଲଗା ଅର୍ଥ ଅଛି ରେ ବାବା ଅଣ୍ଟାକୁ ହଲାଇ ଠେଙ୍ଗାକୁ ପୁରାଇ କେତେ ରସ ବାହାରିଗଲା ହରି প্রথমে বন্দিলি পাতারে বাবু দ্বিতীয় বন্দে মাধব আরে বাবা দ্বিতীয় বন্দে মাধব তৃতীয় বন্দিলি চৈতন্য বাবা চতুর্থ বন্দে প্রথমে বন্দিলি পঞ্চদেব সাধু ষষ্ঠ বন্দে সর্বদেব আরে বাবা পঞ্চম বন্দে সর্বদেব সপ্তমে বন্দিলি সপ্ত সাবরু হ্যাঁ বাবা বাবা রে বাবা অষ্টমরে অষ্টম দুর্গা পূজা উপলক্ষে আসিল বাড়ি বাবা টিকে হরিনাম নিয়ে জপিব নাও রাজা বাজুলি পড়িয়ে শুনবা ଆଉ কর্তা মানে মতে দায়িত্ব দিয়েছেন যে আজিকালি দুনিয়ারে সব ভণ্ড বাবা বাহারে তেমন ଆମେ ବାବା ମାନଙ୍କୁ ଚିହ୍ନି ପାରୁନୁ ମତେ ଡକେଇଛନ୍ତି ତୁମେ ଆଜ୍ଞା ବାବା ମାନଙ୍କୁ ଚିହ୍ନିକି ଯଦି ଆମ ଗାଁ ଭିତରକୁ ଅନୁମତି ଦବ ତ ଆମ ଗାଁର ମଠରେ ତାଙ୍କୁ ଆଶ୍ରୟ ଦେବୁ ଯାହା ତାଙ୍କର ଅଛି ଦୁଃଖେ ସୁଖେ ଦେଇକି ତମକୁ ସେ ଦକ୍ଷିଣା ଦେଇକି ବିଦାୟ କରିବେ ତେଣୁ ଏଇଠି ତୁମେ କୋଉ ଭଳିଆ ବାବା ଅଛ ଆମେ ଜାଣିନୁ ତେଣୁ ବାବା ମାନଙ୍କ ଭିତରେ ପଦେ ପଦେ ଟିକେ ହବା ନା ନାଇଁ ହଉ କେଉଁ ଧର୍ମାବଲମ୍ବୀ ଆଜ୍ଞା ସମ୍ପ୍ରଦାୟ କହିଲେ ଆଜ୍ଞା ଚାରୋଟି ସମ୍ପ୍ରଦାୟ ଶ୍ରୀ ସନକ ରୁଦ୍ର ବ୍ରହ୍ମ ଯେହେତୁ ଆଜ୍ଞା ଦଣ୍ଡ ନୃତ୍ୟ ଚାଲିଅଛି ଆଜ୍ଞା ମା ଦୁର୍ଗାଙ୍କର ପୂଜା ଚାଲିଛି ଆଜ୍ଞା ଆମେ ରୁଦ୍ର ସମ୍ପ୍ରଦାୟର ବାବା ରୁଦ୍ରଙ୍କର ଭକ୍ତ ଅତି ଚମତ୍କାର ଆମେ ଶ୍ରୀ ସମ୍ପ୍ରଦାୟ ଆଜ୍ଞା ଶ୍ରୀ ସମ୍ପ୍ରଦାୟ ଶ୍ରୀ ସମ୍ପ୍ରଦାୟ ହଉ ଦେଖିଆ ଉଭୟଙ୍କର ଟିକେ ଖୋଳାଖୋଳି ହୁଅ ଆରମ୍ଭ କରନ୍ତୁ ଲକ୍ଷ୍ମୀ ସମ୍ପ୍ରଦାୟ ଭାଗି ଆଇଲା ନା ଫେର ଲକ୍ଷ୍ମୀ କୋଟିରେ କହିବା
ବାବା ଏମାନେ ହେଲେ ରୁଦ୍ର ସମ୍ପ୍ରଦାୟ। ରୁଦ୍ର ସମ୍ପ୍ରଦାୟର ରୁଦ୍ର କହିଲେ ଶିବ। ଶିବ ଶିବ କେଡ଼େ ମାନିଆ ଜଗତ ଜାଣିଛି। ହେଁ? କହିଲା ପଦେ ତା ପୂର୍ବରୁ ଟିକେ ଆସିବ କଣ ଜଖମରେ ମଲମ। ବୁଝିଦବା ଜଖମ। ଓ ଖାଦ୍ୟ ଖାଓରେ ମନ, ଓ ଖାଦ୍ୟ ଖାଓରେ ମନ, ପିଆଜ ମାଂସ ପାଇକି ଏ ପିଆଜ ମାଂସ ପାଇକି ଏମାନେ ସବୁ କଣ ଯେ ଏ ରାଣ୍ଡି ପୁଅ ସାଙ୍ଗେ ଭାବ ଲଗାଇଲେ ବଦଳି ଯିବ ଛାଡ଼ିକି। ଏ ଶୁଣ ଶୁଣ ଆରେ ବାବାଜୀ ବୁଢ଼ା, ତୁମ ଗୁରୁ ପରା ସେ ହେରା ଚଢ଼ା, ସଂସାରରେ ପୁଣି ସମାଳିଆ କଥା କହୁ ଅସତ ବାହାତିଆ, କଥା କହୁ ଅସତ ବାହାତିଆ, ବାଜି ଯିବ ଠିଆ ଠିଆ, ବାଜି ଯିବ ଠିଆ ଠିଆ। ଏ ସ୍ୱଭାବ ଥରେ ବାପା ତମସା ଡାକିବ ହେଇ ଛାନିଆ। ବାବା ରହିଛ ଟିକେ ହରିନାମ ତ ନେଇ ଗଲ, ତମ କଥା ପିଟେଇବା ତାଙ୍କ କଥା ପିଟେଇବା, ବାଜା ଟିକେ ଶୁଣିଲା ପୁଅ। ତମେ ଆଇଲା ବେଳକୁ କେତେ ଖାଇଲା ତ ଭାଇ ପିଲା ଭଳିଆ ଦେଖି ଆମ ବାପା ସବୁ ବାପା ଆଇଲା କୋଣା ପାଣି ଧରିଲା କରୁ ହେଲେ ବାବା ଖାଇ ତାଙ୍କ ପାଇଁ ଟିକେ ଖଞ୍ଜଣି ମାର ହବ। ଆଜି ତ ସବୁ ଖଞ୍ଜଣି ମାର ଶିଖିଥିବୁ ମଜା ନ ଆଉ ତିନି ଲାଡ଼ି ଦେଖି ତାଙ୍କ ଲାଗି ହରିନାମ ଟିକେ କରିବାକୁ ପଡିବ ଟିକେ ହାତୀ ନଦିଆ ସରରେ ଯାଉ। ବାବା ମାନେ କହିଲେ ତମେ ନାରୀ ଆମେ ପୁରୁଷ, ଆରେ ଟିକେ ନ କହିଲେ ବି ମାସଣା ଭଲ ଲାଗିବନି। ଆମେ ନାରୀ ତମେ ପୁରୁଷ। କେ ତୁଇ ଶୋଇଥିଲୁ ପରା ବାଟରେ ତ ନାରୀ ତ ସ୍ତ୍ରୀ ତ ଛାତିରେ ମୋଡା ଦେଇଥିଲା, ହେଟା ଭୁଲି ଗଲ ବୋଧେ। ଏଇ ଲକ୍ଷ୍ମୀ କି ତଳି ଦେଲେ ବୋଲି ପରା 12 ବର୍ଷ ଜଗନ୍ନାଥ ବଳଭଦ୍ର କଣ ହେଲେ ଖାଲି ଧୁସୁରି ଗଲେ। ନାରୀ ଆଗ ନାରୀ ତାପରେ ପୁରୁଷ ସାମ୍ନାରେ ବର ମା ଦୁର୍ଗା ଠିଆ ହେଇଛି। ମୁଁ ଏଇ ଶାସ୍ତ୍ର ଛାତ୍ରରେ କିଣି ଦେଇଛି ଜଖମ ପଦ ଶୁଣ ମୀମାଂସା ଭିତ୍ତିକ ଯାଅ। ବରଜି ବରସେ ଦେଇ ମାନସ, ବରସି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନି ରଜୁ ଲଗାଇ, ଦେହେ ମନ୍ଦାକିନି ରଜୁ ଲଗାଇ, ରାମ ସୁକରି ସୁକରି କହିଲେ କଣ ଜାଣିଛି ଘୁଷୁରୀ, ଏରା ସବୁ ଘୁଷୁରୀ ଘୁଷୁରୀ ପଡେ ମୁହଁରେ ମୂଳ ପଙ୍କରେ। ଏ ଗ୍ରାମ ସୁକୁରିକି ହରିବ ଗାଇ, ଗ୍ରାମ ସୁକୁରିକି ହରିବ ଗାଇ, ଜଗତେ କେବଳ ଜନେ ହସିବେ ତହୁ ଫଳ। ରାଜ ହାସୁର ମୋହର ବାଣୀ, ଦୋଷୀ ପରା
কথা কহুয়া সুবা চোরা কথা কহুয়া সুবা এ আচ্ছা ভাইয়া খাই কুটিবি বাবা আজি মজা লাগিব বাবা কালি সকাଳ কুপিয়া থিব কিরে ମୋ ଭାଇ କୁମ୍ପିରେ କେତେ ବାର ମୁଁ ଯାଇଲି ସେ ଯୋଉ ଖମିଳି ମଜା ବାଜିଲା ମୋ ବାଜା ଟିକେ ଶିଖିବୁ ନା ଆଉ ଆସିବ ବ୍ୟବସାୟ କରିବା ତ ମୁଣ୍ଡେଇ ଦେଲେ ମୁଣ୍ଡେଇ ପାରିବୁ ନହେଲେ ଗାଡି କିନ୍ତୁ ବାଜିଲେ ଶୁଣ ଟିକେ Thank you.